ଆଜ୍ଞା ଦିନ ଥିଲା ଯେତେବେଳେ ଆପଣ ଡାକି ଦଉଥିଲେ ମା, ମୋ ଡାକ ଟିକେ ଶୁଣୁ ମା, ସେତେବେଳେ ମା କଣ କରୁଥିଲେ ନା ଓ କରୁଥିଲେ, ଆପଣଙ୍କ କଥାକୁ ଚିନ୍ତା କରୁଥିଲେ, ଆପଣଙ୍କ କଥାକୁ ଭାବୁଥିଲେ। ସେ ଦିନ ଥିଲା ଆଜ୍ଞା, ଆପଣଙ୍କ ପିଲାଦିନ କଥା ମନେ ପକାନ୍ତୁ। ଆପଣ ଯେତେ ରୋଜଗାର କରୁଥିଲେ ଆପଣଙ୍କୁ ଶାନ୍ତି ଲାଗୁଥିଲା, କିନ୍ତୁ ଏବେ ଆପଣ ଯେତେ ରୋଜଗାର କଲେ ବି ଶାନ୍ତି ନାହିଁ ଆଜ୍ଞା। କାହିଁକି ନା, କାହିଁକି ନା ଆମ ଭିତରେ ଗୋଟିଏ ଜିନିଷର ଅଭାବ ହେଇଯାଇଛି, ସେଇଟା ହଉଛି ଭାବ। ଭାଇ ଭାଇ ପ୍ରତି ଭାବ ନାହିଁ, ବାପା ପୁଅ ପ୍ରତି ଭାବ ନାହିଁ, ମାର ଭାବ ନାହିଁ, ଏମିତି ଆଜ୍ଞା କାହା ପ୍ରତି କାହାର ଭାବ ନାହିଁ, ଭକ୍ତର ଭଗବାନ ପ୍ରତି ଭାବ ନାହିଁ। ତେଣୁ ସେଇଥିପାଇଁ ଆଜି ସବୁକିଛି ଓଲଟ ପାଲଟ ହେଇଯାଇଛି ଆଜ୍ଞା। ନାନା ପ୍ରକାର ମହାମାରୀ ଆସି ପହଞ୍ଚୁଛି, କରୋନା ରୂପୀ ମହାମାରୀ। ସେ ମାଙ୍କ ଦେଶରେ ଗୋଟିଏ ଭଜନ, ପୁରୁଣା ଭଜନ ଗାଉଛି, ଆଉ କି ସେ ଦିନ ଆସିବ, ଆଉ କି ସେ ଦିନ ଆସିବ, ବାଉଶ ଗଛରେ ମଳୟ ଲାଗିଲେ, ବାଉଶ ଗଛରେ ମଳୟ ଲାଗିଲେ, ଚନ୍ଦନ ପରିକାଶେ ବସିବ, ଆଉ କି ସେ ଦିନ ଆସିବ, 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 ପାଉସ ଗଛରେ ମଳୟ ଲାଗିଲେ, ପାଉସ ଗଛରେ ମଳୟ ଲାଗିଲେ, ଚନ୍ଦନ ପରିକାଶେ ବସିବ, ଆଉ କି ସେ ଦିନ ଆସିବ, ଆଉ କି ସେ ଦିନ ଆସିବ, ଆଉ କି ସେ ଦିନ ଆସିବ, ଆଉ କି ସେ ଦିନ ଆସିବ। ଯଦି ମାଟି ଛୁଇଁ ଦଉଥିଲେ ସୁନା ହେଇଯାଉଥିଲା, ବିଲରେ ଆପଣ ସାର ପକାଉନଥିଲେ କିନ୍ତୁ ଫଳ ଫଳୁଥିଲା। ମାଟି ଛୁଇଁଲେ ସୁନା ହଉଥିଲା, ମାଟି ଛୁଇଁଲେ ସୁନା ହଉଥିଲା, ନଥିଲା ଅଭାବ କିଛି, ଡାକି ଦେଲେ ମା ଓ କରୁଥିଲା, ଡାକି ଦେଲେ ମା ଓ କରୁଥିଲା, ଏବେ ଶୁଖି ଯାଏ ତି ଶରଣ କଲେ ରେ ତାରିଣୀ ମାର, ଶରଣ କଲେ ରେ ତାରିଣୀ ମାର, ପାତକ ସେ ପାତକ ସେ ନାସିବ,
Say